ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ୟୁନିକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ଶାସ୍ତ୍ର ଆଉ ବିଜ୍ଞାନ। ଯେଉଁଟା ଆମେ ବେଶୀ ଆଜିକା ଦୁନିଆରେ ବିଜ୍ଞାନକୁ ମାନୁଛନ୍ତି, ଶାସ୍ତ୍ରକୁ କମ୍ ମାନୁଛନ୍ତି। କାହିଁକି ନା ବିଜ୍ଞାନ ସବୁ ଜିନିଷରେ ଆଗୁଆ ଚାଲିଛି, ଯେଉଁଟାକି ଆମେ ବିଶ୍ୱାସ କରୁଛନ୍ତି ଅତି ସହଜରେ ବିଜ୍ଞାନ ଏସବୁ ଆଗର। କିନ୍ତୁ ମୁଁ ଗୋଟେ କଥା କହିମି, ବିଜ୍ଞାନ ଠାରୁ ଶାସ୍ତ୍ର ହେଲା ଆଗେ। କାହିଁକି ନା ଯେକୌଣସି ଜିନିଷ ବିଜ୍ଞାନ ଆବିଷ୍କାର କରୁଛି, ତା ପୂର୍ବରୁ ଶାସ୍ତ୍ରର ବି ପ୍ରମାଣ ଅଛି ବା ଏସବୁ ଜିନିଷ ଶାସ୍ତ୍ର ବି ଲେଖା ଅଛି। ଏସବୁ ଜିନିଷ ଆଗରୁ ହେଇସାରିଛି ବା ଆଗରୁ ପ୍ରମାଣ ଦିଆସରିଛି। ଯେମିତି ଗୋଟେ କଥା, ପୃଥିବୀଟା ଗୋଲ ଆମେ କେମିତି ଜାଣିଲେ? ଆମକୁ ବିଜ୍ଞାନ ଜଣେଇଲା ଯେ ସାଇନ୍ସ ମାନେ ଜଣେଇଲେ, ସାଇଣ୍ଟିଷ୍ଟ ମାନେ ଜଣେଇଲେ ପୃଥିବୀ ହେଲା ଗୋଲ। ତା ପୂର୍ବରୁ ଆମେ ଜାଣିଥିଲେ କି? ନା ଆପଣ ଜାଣିଥିଲେ, ନା ମୁଁ ଜାଣିଥିନି, ନା ଦୁନିଆର ଲୋକ କେହି ଜାଣିଥିଲେ। କାହିଁକି ନା ଶାସ୍ତ୍ରରେ ଲେଖା ଅଛି ବା ପୁରାଣ ପୁସ୍ତକରେ ଆମର ଅଛି, ତା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ଲେଖା ଅଛି ଯେ ପୃଥିବୀଟା ଗୋଲ। ଆପଣମାନଙ୍କୁ ମୁଁ କହୁଛି, ନିହାତି ଏଇ ଭିଡ଼ିଓଟାକୁ ଶୁଣନ୍ତୁ, ଆପଣମାନେ ବୁଝିପାରିବେ ଶାସ୍ତ୍ର ଆଉ ବିଜ୍ଞାନର ଫରକ କେତେ। ତ ଆପଣମାନେ ଜାଣିଛନ୍ତି ଜୋଗ୍ରାଫି, ତା ଓଡ଼ିଆଟା କ'ଣ? ଭୂଗୋଳ। ତାକୁ ସଂସ୍କୃତରେ ଭୂଗୋଳ ବୋଲି କୁହନ୍ତି। ବା ଆମେ ଗୋଟେ କଥା ଆପଣମାନେ ଜାଣିଥିବେ, ଯେଉଁ ଭୂଗୋଳ ମାନେ ଭୂ, ଏଠି ସନ୍ଧି ବିଚ୍ଛେଦ ହେଇଯାଉଛି, ଭୂଯୁକ୍ତ ଗୋଲ। ହଜାର ହଜାର ବର୍ଷ ପୂର୍ବରୁ ମାନେ ସିଦ୍ଧ ପୁରୁଷମାନେ ଲେଖି ଦେଇଯାଇଛନ୍ତି ଯେ ଭୂମି ଗୋଟେ ଗୋଲ। ଆପଣମାନେ ଜାଣିଲେ ଭୂଯୁକ୍ତ ଗୋଲ, ଭୂମି ଗୋଟେ ଗୋଲ। ତାହେଲେ ଆମେ ଜାଣିଲେ ଭୂମିଟା ବା ପୃଥିବୀଟା ଗୋଲ। ମାନେ ଏବେ ତ ସ୍ୟାଟେଲାଇଟ୍ ଆସିଲା ନା, ତ ଆଗରୁ ସ୍ୟାଟେଲାଇଟ୍ ନଥିଲା। ତ ମହାପୁରୁଷମାନେ ଶାସ୍ତ୍ର ଜ୍ଞାନ ଯେଉଁ ଆମର ଧାର୍ମିକ ପୁସ୍ତକର ଲେଖିକି ଯାଇଛନ୍ତି, ପୃଥିବୀ ବା ଭୂମି ପୃଷ୍ଠଟା ହେଲା ଗୋଲ। ଆପଣମାନେ ଇଏ ଗୋଟେ ତଥ୍ୟ ପାଇଲେ। ତ ବିଜ୍ଞାନ ଆଗରୁ ଆମର ଶାସ୍ତ୍ରରେ ଲେଖା ହେଇଛି ଭୂପୃଷ୍ଠଟା ହେଲା ଗୋଲ। ଇଏ ଗୋଟେ ପାଇଲେ। ସେକେଣ୍ଡ କଥା, ଯେଉଁଟା ଆମର ସିଷ୍ଟମ୍ ବା ପୃଥିବୀର ମାନେ ଟାଇମ୍ଟା ଗୋଟେ ପ୍ରକାର ଅଛି, ଆଉ ଆମର ଅନ୍ୟ ଗ୍ରହ ସବୁ ଯେଉଁ ସେଠିକା ଟାଇମ୍ ଆଉ ଗୋଟେ ପ୍ରକାର ଅଛି। ଯେମିତି ଆମେ ଗୋଟେ ଧରି ନିଅନ୍ତୁ, ଆମେ କହୁଛନ୍ତି ଯେ ମାନେ ଯେଉଁ ଆମର ପିତୃଲୋକ ଯେଉଁ ଶ୍ରାଦ୍ଧ ଦେଉଛନ୍ତି ବର୍ଷକୁ ଥରେ, କିନ୍ତୁ ନା, ଆମ ପୃଥିବୀ ଲୋକର ଯେଉଁଟା ଗୋଟେ ବର୍ଷ, ସେଇଟା ପିତୃଲୋକର ସେଇଟା ଗୋଟେ ଦିନ, ଯେଉଁଟାକି ଆମକୁ ଗୋଟେ ବର୍ଷ ଲାଗୁଛି ଶ୍ରାଦ୍ଧ ଦେବା ପାଇଁ। ଯେ ଆମେ ମାନେ କହୁଛନ୍ତି ଶ୍ରାଦ୍ଧ ଆମେ ଗୋଟେ ବର୍ଷର ଦେଉଛନ୍ତି, ନା, ସେଇଟା ବିଲକୁଲ ମିଛ। ଯେ ଆମେ ଡେଲି ଶ୍ରାଦ୍ଧ ଦେଉଛନ୍ତି, ସେ ଡେଲି ଖାଉଛନ୍ତି। ଯେଉଁଟା ଆମେ ଗୋଟେ ବର୍ଷରେ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ଡେଲି। କାହିଁକିନା ଆମ ଟାଇମ୍ ଆଉ ତାଙ୍କ ଟାଇମ୍ ବହୁତ ଅଲଗା। ଆମର ଯେଉଁଟା ଗୋଟେ ବର୍ଷର ଆମେ ମାନେ ଶ୍ରାଦ୍ଧଟା ଦେଉଛନ୍ତି, ସେଇଟା ତାଙ୍କୁ ଗୋଟେ ଦିନ। କାହିଁକିନା ଆମର ଯେଉଁଟା ଗୋଟେ ବର୍ଷ, ତାଙ୍କର ସେଠି ପିତୃଲୋକର ଗୋଟେ ଦିନ। ମାନେ ଆପଣ ଏଟା ଗୋଟେ ଥିଓରି ପାଇଲେ। ଆଉ ସେକେଣ୍ଡ କଥା ହେଲା, ଯେକୌଣସି ଜିନିଷ ମାନେ ବିଜ୍ଞାନ ଆବିଷ୍କାର କରିକି ଦେଖାଉଛି, ତା ପୂର୍ବରୁ ଶାସ୍ତ୍ରରେ ସେଇଟା ବର୍ଣ୍ଣିତ ଅଛି। ଆମ ପୁରାଣ ପୁସ୍ତକର ମହାପୁରୁଷମାନେ ଲେଖିକି ହିଁ ଯାଇଛନ୍ତି, ଯେଉଁଟା ଆମେ ଜାଣିନଥିଲେ। କାହିଁକି ଜାଣିବା ଯେ ଆମକୁ ଶାସ୍ତ୍ର ଜ୍ଞାନ ବିଷୟରେ କିଛି ଜଣା ନାହିଁ? ଏମିତିକି ଦେଖୁଥିବେ, ମୁସଲମାନ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ଲୋକ, ତାଙ୍କ ପିଲାମାନେ ତାଙ୍କ ଧର୍ମର କିଛି ଅଂଶ ବି ସେ ଜାଣିଥିବେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଯେଉଁଟା ଆମ ହିନ୍ଦୁ ଲୋକ, ହିନ୍ଦୁ ପରିବାରର ପିଲାମାନେ କିନ୍ତୁ ନିଜ ଧର୍ମର, ନିଜ ଶାସ୍ତ୍ର ଜ୍ଞାନ ବିଲକୁଲ ହିଁ ତାଙ୍କ ପାଖରେ ନାହିଁ, କିଛି ଜାଣିନାହାନ୍ତି। ମାନେ ଶାସ୍ତ୍ର କ'ଣ, ଶାସ୍ତ୍ର କିଏ, ଗୀତା, ଭାଗବତ, ମହାଭାରତ ଏସବୁ କ'ଣ, ବିଲକୁଲ କିଛି ଜାଣିନାହାନ୍ତି। କିନ୍ତୁ ମୁସଲମାନ ଆଉ ଖ୍ରୀଷ୍ଟିଆନ ତାଙ୍କ ଧର୍ମର ସେ ବହୁତ କିଛି ସେମାନେ ଜାଣିଛନ୍ତି। ଯେମିତିକି ଗୋଟେ ଆମର ସମ୍ବିଧାନର ନିୟମ, ଯେଉଁଟା ସମ୍ବିଧାନ ସେଠି ଲାଗୁ ହେଇନି ଯେଉଁଠି ତାମିଲନାଡ଼ୁରେ। କାହିଁକିନା ରାଷ୍ଟ୍ରଭାଷା ହିନ୍ଦୀ, ଯେଉଁ ରାଷ୍ଟ୍ରଭାଷାକୁ ତାମିଲନାଡ଼ୁରେ ଲାଗୁ କରାଯାଇନି, ସେଥିପାଇଁ ତାମିଲନାଡ଼ୁ ଲୋକ ହିନ୍ଦୀ ହିଁ ଜାଣିନାହାନ୍ତି। ବୁଝିପାରିଲେ? ଆଜିକା ସମ୍ବିଧାନର ଯେଉଁ ମାନେ ଯେଉଁ ଟିଡବ୍ଲ୍ୟୁ ବହି ଅଛି, ଯେଉଁ ମାନେ ଛୁଆଙ୍କୁ ଇଂଲିଶ ଶିଖା ହେଉଛି, ଜି ଫର୍ ଗଧ ବା ଡଙ୍କି ଏଇସବୁ ଲଗାଉଛନ୍ତି, ସେ ଜାଗାର ସମ୍ବିଧାନର ନିୟମ ଥିବା ଦରକାର, ନିୟମ ହେବା ଦରକାର ଏଇଆ ଥିଲା ଯେ ଜି ଫର୍ ଗଣେଶ, ଯେଉଁଟାକି ଆମେ ପିଲାମାନେ ଆମ ହିନ୍ଦୁ ଶାସ୍ତ୍ର ବିଷୟରେ ବା ହିନ୍ଦୁ ଦେବାଦେବୀ ବିଷୟରେ କିଛି ଅଭିଜ୍ଞତା ତାଙ୍କୁ ମିଳିଥାନ୍ତା। କିନ୍ତୁ ସମ୍ବିଧାନ ତା ଓଲଟା କରିଛି, ଯେଉଁଟା D for dog, C for cat, ମାନେ ଏନିମାଲ୍ଙ୍କ ନାମ ସବୁ ସେ ତାର ବର୍ଣ୍ଣିତ କରାଯାଇଛି। ଯଦି ଭଗବାନଙ୍କ ନାମ ସେଇଟାର ବର୍ଣ୍ଣିତ କରାଯାଇଥାନ୍ତା, କମ୍ ସେ କମ୍ ଆମ ହିନ୍ଦୁ ପିଲାମାନେ ନିହାତି ଭାବରେ କିଛି ଶିକ୍ଷା ଗ୍ରହଣ କରିଥାନ୍ତେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ତରଫରୁ କିଛି ଭୁଲ ରହିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ତ ମୋ କତିରେ ଯେତିକି ନଲେଜ୍ ଥିଲା, ମୁଁ ଆପଣମାନଙ୍କୁ କହିଦେଲି। ତ ଅପେକ୍ଷା କରନ୍ତୁ, ପୁଣି ଆଉ କେବେ ଆପଣଙ୍କୁ ନୂଆ ଭିଡ଼ିଓ ଏକ ମୁଁ ନିହାତି ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ।